ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ନୂଆ ଦେଖିପାରୁଥିବେ, ମୁଁ ଆଜି ଆଙ୍କର ହେଇଛି, ଜ୍ୟୋତି ଆଙ୍କର ହେଇଛି ସିନେ24ର। ସୋ ଫାର୍ଷ୍ଟ ଟାଇମ୍ ଆମ ଗ୍ରାଉଣ୍ଡରେ ଇଏ ସିନେ24 ଆସିଛନ୍ତି ଓଲେ ଓଲେ ଦିଲ୍ ବୋଲେ ଫିଲ୍ମ ପାଇଁ। ଆଉ ଦ ମୋଷ୍ଟ, ଆଜି ସବୁ ଇଣ୍ଟରଭ୍ୟୁ ମୁଁ ହିଁ ନେବି, ଆପଣ ଚେଷ୍ଟା କରନ୍ତୁ। ଦ ମୋଷ୍ଟ ହ୍ୟାଣ୍ଡସମ୍, ଡାଇନାମିକ୍ ଆଣ୍ଡ ଭେରି ଷ୍ଟୁଡିୟସ୍ ୱିଥ୍ ଅ କପଲ୍ ଅଫ୍ ଗ୍ଲାସେସ୍, ମୁନା ଭାଇ। ସରି, ଓ ୟା ସରି, ପେୟର୍ ଅଫ୍ ଗ୍ଲାସେସ୍, ମୁନା ଭାଇ କିଛି କୁହନ୍ତୁ। ଫିଲ୍ମ ବିଷୟରେ ମୁଁ ଆଉ କ'ଣ କହିବି। ଆଚ୍ଛା, ତମର ଆଜି ଏ ପୋଷ୍ଟଟା କ'ଣ? ଏ ପୋଷ୍ଟଟା ମୁଁ ନାଇଁ, ଆଜି ପୋଷ୍ଟଟା ମୋତେ ସିନେ24 ପୋଷ୍ଟ ଦେଇଛନ୍ତି କି ମୁଁ ଗୋଟେ ଆଙ୍କର୍ର ନେଇକି କହିବି। ଠିଆ ହେଇକି କଥା ମୋତେ ଲାଗିଲା, ରେସ୍ପେକ୍ଟ ଦ ମିଡିଆ, ନିଶ୍ଚିତ ଭାବରେ। ମୁଁ ନାଇଁ ଆପଣଙ୍କ ଏ ଫିଲ୍ମଟା, ଆଜ୍ଞା ନା କ୍ୟାମେରା ସିଟି, ଆଜ୍ଞା ନମସ୍କାର। ସୋ ଏ ଫିଲ୍ମଟା କରିବା ପାଇଁ ଆପଣଙ୍କୁ କେମିତି ଲାଗୁଛି? ଓଲେ ଓଲେ ଦିଲ୍ ବୋଲେ, ଫାର୍ଷ୍ଟ ଟାଇଟଲ୍ଟା କୁହନ୍ତୁ, ଟାଇଟଲ୍ଟା ଆପଣଙ୍କୁ କେମିତି ଲାଗୁଛି? ଓଲେ ଓଲେ ଦିଲ୍ ବୋଲେ, ଗୋଟିଏ ନଜରରେ କହିଦେଲେ, ଆଇ ଆଇ ଅଲରେଡ଼ି ସେଟ୍ କି ମୋଷ୍ଟ ଡାଇନାମିକ୍। ଆଉ ଏଇ କ୍ୟାରେକ୍ଟର କରିବା ପାଇଁ ଆପଣଙ୍କୁ କେମିତି ଲାଗୁଛି? କ'ଣ କହିବେ କ୍ୟାରେକ୍ଟର ବିଷୟରେ? କୈଳାଶ ମହାପାତ୍ର ଯେଉଁ କ୍ୟାରେକ୍ଟରଟା ଆପଣଙ୍କୁ ସମ୍ପୁଛନ୍ତି, ବୁଝିପାରିଲିନି, ଏଇଟା କ'ଣ ନୂଆ ମିଡ଼ିଆ ୱାର୍ଡ଼ଟା ସମ୍ପୁଛନ୍ତି ସମ୍ପୁଛନ୍ତି କାହିଁକି? ଆପଣଙ୍କ ନାଁଟା ବି, ଆପଣଙ୍କ ନାଁଟା ବି ଏଇଠି ଗୋଟେ ନୂଆ ହେଇଛି ନା? ମୋ ନାଁ ତ ଯତୀନ ମଲ୍ଲିକ, ସର୍ଟ ଫର୍ମ, ସର୍ଟରେ ଲୋକ, ସର୍ଟ ଫର୍ମରେ ଲୋକ ମୋତେ ଡାକନ୍ତି ଜମ ଜମ। ସୋ ସେ ଜମ କ୍ୟାରେକ୍ଟରଟା କରିବା ପାଇଁ ଆପଣଙ୍କୁ କେମିତି ଲାଗୁଛି? ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି, ଆଉ ବହୁତ କୁତକୁତ ଲାଗୁଛି, ଆଉ ବହୁତ ଓଲେ ଓଲେ ହେଉଛି ମୋର ଦିଲ। ଏଇ ଏମିତି ଆଙ୍କର ପାଇକି ଆପଣଙ୍କୁ କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍? ହଁ, ବହୁତ ଭଲ ଲାଗୁଛି। ସବୁବେଳେ ଏତେ ଦିନ ଧରିକିରି ମୁଁ ମାନେ ମଣିଷ ଆଙ୍କରମାନଙ୍କ ସାଙ୍ଗରେ କରିଥିଲି, ପ୍ରଥମ ଥର ପାଇଁ ମୁଁ କୁକୁର ଆଙ୍କର ସାଙ୍ଗରେ କରୁଛି। ସୋ ସେଇଟା ବି ଗୋଟେ ନୂଆ ଏକ୍ସପିରିଏନ୍ସ ହେଇଛି ମୋ ପାଇଁ। ଆପଣ ଭାବନ୍ତୁନି କି ମୁନା ଭାଇ ମୋତେ କୁକୁର କହୁଛନ୍ତି, କହିପାରନ୍ତି, ଏବେ ବି କହିବିନି କାହାକୁ, ମଣିଷ କ୍ୟାରେକ୍ଟର ହିଁ ମୋର କୁକୁର ନାଁଟା କୁକୁର। ସୋ ମୁନା ଖାଲି ଗୋଟେ ଜିନିଷ ପଚାରିବାକୁ ଚାହୁଁଛି, ସମସ୍ତଙ୍କ ବିଷୟରେ ପଚାରୁଛନ୍ତି, ଆପଣ ସବୁବେଳେ ଗାଈକୁ କାହିଁ ପଳାନ୍ତୁ? ମୁଁ ବୁଝିପାରେନି, ନାଇଁ ଗାଈ ବି ଅଛି, ମାଇ ବି ଅଛି, ସମସ୍ତେ ଅଛି। ମୁଁ ଖାଲି ଗୋଟେ ଜିନିଷ କହିଯାଉଛି, ମୁଁ ସବୁବେଳେ ମୁଁ କହିଛି ବି ମାନେ ମିଡ଼ିଆରେ ବି କହିଛି, ଇଟ୍ସ ଆୱର ଅନର୍ ଟୁ ହ୍ୟାଭ୍ ୟୁ ଇନ୍ ଦିସ୍ ମୁଭି। ଭାଇ କ୍ୟାରେକ୍ଟର ଟିକେ ବାହାରି ଯାଆନ୍ତୁ ପ୍ଲିଜ୍, ଇଟ୍ସ ମାଇ ଅନର୍ ଟୁ ହ୍ୟାଭ୍ ୟୁ ଇନ୍ ଦିସ୍ ମୁଭି। ତ ଖାଲି ମୁଁ ଏତିକି କହିବା ପାଇଁ ଚାହୁଁଛି କି ମୁଁ ମୋତେ ତ ଆପଣଙ୍କ ସାଙ୍ଗେ କାମ କରିବାକୁ ବହୁତ ଭଲ ଲାଗିଲା, ମୁଁ ସେତିକି ଆପଣ ସାଙ୍ଗରେ। ତାପରର ପ୍ରଶ୍ନଟା ଏ ଆସିବା ଦରକାର, ଆପଣଙ୍କୁ ମୋ ସାଙ୍ଗରେ କାମ କରିକି କେମିତି ଲାଗିଲା? ମୁଁ ସେଇଟା ସେତିକି ଲେବଲକୁ ଆପଣ ଯାଇନି କି ସେ କ୍ୱେଶ୍ଚନଟା ମୁଁ ପଚାରିପାରିବି, ମୁଁ ଖାଲି କହିବି କି ନାଇଁ ସେଇଟା ପଚାରିବା ଦରକାର, ତାପରେ ପଚାରିଲେ ସେଥିରେ ପୁଣି ଆଉ ଥରେ ମୁଁ କହିବି ଓଲେ ଓଲେ ଦିଲ୍ ବୋଲେ। ତ ଆଙ୍କରିଂ ବୋଧେ ଇଏ ମୁଁ ଝାଳ ବାହାରିଗଲାନି ଆଙ୍କରିଂ, ମୁଁ ବେଶୀ କରିପାରିବିନି କାହିଁକି ମୋ ପରେ କିଛି କ୍ୱେଶ୍ଚିନ୍ ନାହିଁ ମୁନା ଭାଇକୁ ପଚାରିବା ପାଇଁ। ସେଇଟା ହିଁ ସବୁଠୁ ବଡ଼ କ୍ୱେଶ୍ଚିନ୍, ସେଇଟା ହିଁ ସବୁଠୁ ବଡ଼ କ୍ୱେଶ୍ଚିନ୍। ଥ୍ୟାଙ୍କ ୟୁ ମୁନା ଭାଇ, ମୁଁ ଟିକେ ଗାଈଟି ଗାଈକୁ ଯାଏ, ସିଂହ ବି ଅଛନ୍ତି, ସରି ଶାବଳ ଅଛନ୍ତି, ଭାକୁର ବି ଅଛନ୍ତି, ଆଣ୍ଡ ଜମ ସାଙ୍ଗରେ ସରିଲା, ଆସନ୍ତୁ ଦୂରକୁ, ଆସନ୍ତୁ ଆସନ୍ତୁ ଶୀଘ୍ର ଆସନ୍ତୁ। ସୁଟିଂ ସେଟା ଦେଖିପାରନ୍ତି କେତେ ମଜା ମସ୍ତି ଚାଲିଛି। ଇଏ ଆମର ବସିଛନ୍ତି ମଶା, ଯିଏ ଆମର ମଶା ନମସ୍କାର ବୋଲ, ମିଡ଼ିରେ ଆସୁଛି ଦେଖନ୍ତୁ, ବାବୁ ବସିଛି, ଆସନ୍ତୁ ଏଇଠି ଆସନ୍ତୁ। ଏ ଆମ ବୁନାଦା, ବୁନାଦାକୁ ଟିକେ ଲଗେଇ ଦିଅ, ଆସ ଝିଲିକ ମ୍ୟାମ୍। ପ୍ରଡ୍ୟୁସର୍ ସାଙ୍ଗରେ ବହୁତ କ'ଣ ଏତେ ବିଜିରେ କଥା ହେଉଛି, ମୁଁ ଟିକେ ପଚାରେ ଝିଲିକ ମ୍ୟାଡ଼ାମକୁ। ମ୍ୟାଡ଼ାମ ନମସ୍କାର, ମ୍ୟାଡ଼ାମ କେମିତି ଆପଣଙ୍କୁ ଲାଗୁଛି ଏ ସୁଟିଂ କରି? ବଢ଼ିଆ ଲାଗୁଛି ଆକ୍ଚୁଲି, ମୁଁ ତାଙ୍କ ସାଙ୍ଗରେ ଆମର ନେକ୍ସଟ ପ୍ରୋଜେକ୍ଟରେ କଥା ହେଉଥିଲି। ମୋତେ ତ ଆଡ଼ଭାନ୍ସ ଦେଇସାରିଲେଣି, ଆମେ ଦେଇନାହାନ୍ତି କି? ହଁ, ମୋତେ ଫୁଲ୍ ପେମେଣ୍ଟ କରିସାରିଛି। ଯେହେତୁ ଏ ଫିଲ୍ମଟା କରିକି ଆପଣଙ୍କୁ କେମିତି ଲାଗୁଛି? ଆଗେନ୍ ଆପଣଙ୍କ କୋ ଆର୍ଟିଷ୍ଟ ଜ୍ୟୋତି ସାର୍। ଆଚ୍ଛା, ମୋ କୋ ଆର୍ଟିଷ୍ଟ ଜ୍ୟୋତି କେଉଁଠି ଅଛି? ହଁ ଅବଭିୟସ୍ଲି ସେ ଉପରେ ଜମ କହିସାରିଲେଣି। ଆପଣଙ୍କ ଗାଈ ସାଙ୍ଗରେ କୁକୁରଟା କେମିତି ଲାଗୁଛି? ବହୁତ ଭଲ। ଆଉ ଜ୍ୟୋତି ବିଷୟରେ ମୁଁ କ'ଣ କହିବି, କ'ଣ କହିବି, କ'ଣ କହିବା ଉଚିତ ମୋତେ ଟିକେ କହୁନ। ମୁଁ କେମିତି କହିବି, ଆପଣ କହିବେ? ଜ୍ୟୋତି ନା ମାନେ ଇଏ କି ଏକ୍ସପ୍ରେସନ, ବହୁତ ହି ବହୁତ ହି ବହୁତ ହି ଭଲ କୋ ଆର୍ଟିଷ୍ଟ। ଆଚ୍ଛା, ପ୍ରଡ୍ୟୁସରଙ୍କ ଜଣଙ୍କ ନାଁ ରଖିଥିଲେ, ବିଭୂତି ଭାଇଙ୍କ ନାଁ କ'ଣ ରଖିଥିଲେ ଆପଣ? ବିଭୂତି ସାରାଙ୍ଗୀ, ତ ବିଷ। ସୋ କହିଛେ କାମକୁ ନେଇକି ପୁନି କାମ କରିବେ,
କହିଲେ ସେଇ ଆରେ ମା କହି କହିମାଟା କାଇଁ କରିବି ମୁଁ କହିଲି ମା କହିଟା କହିଲି ଟିକେ ଭଲ ଲାଗୁଛି କହିମାଟା କିଛି ମିନିଂ ବାହାରୁନି ମୁଁ କହିଲି ମତେ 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 କହିଲା କି ପ୍ରଡ୍ୟୁସର ସାଙ୍ଗରେ ଏତେ କଣ କଥା ହଉଛି ମୁଁ କହିଲି ନେକ୍ସଟ ଫିଲ୍ମ ପ୍ଲାନିଂ ଚାଲୁଛି ମୁଁ ତାହେଲେ କହିବି ଓହୋ ଏଇଟା ହଉଛି ସର୍ଟ ଫର୍ମର କଥା ଥିଲା ମାନେ ଜ୍ୟୋତିକି ମୁଁ କୁକୁର କରିଦେଇଛି ଆଉ ଝିଲିକି ଗାଈ କରିଦେଇଛି ସେଟା କହିବିନି ସେ କହିସାରିଲେଣି ମିହିର ଦାସଙ୍କୁ କ'ଣ କରିଛି ଜାଣିଛ ତ ଭାକୁର ଏବେ କିନ୍ତୁ ନେକ୍ସଟ ଆଗକୁ ଯେଉଁଟା ଆସୁଛି ତା ଗୋଟେ ଜଣକୁ ଶାବଳ ଆଉ ଜଣକୁ ମାଇ ବି କରିଦେଇଛି ଝିଲିକି ଆପଣ କ୍ୟାରେକ୍ଟର ମୋ କ୍ୟାରେକ୍ଟର ବିଷୟରେ ମୁଁ କହିବି କ'ଣ କହିବି ଆଉ ଏଇ ଯେ ଏଇଠି ମୋର କିଏ ଇଏ ହେଉଛି ବାବୁଲା ଏ କ'ଣ କରନ୍ତି ମୋର ରୋଷେଇ କରନ୍ତି ହଁ ରୋଷେଇ କରନ୍ତି ଆଜ୍ଞା ଆଚ୍ଛା ତମେ ବାବୁଲା ଭାଇ ତୁମେ କାହା ପାଇଁ ରୋଷେଇ କର କୁକୁର ମାନଙ୍କ ପାଇଁ ଆଚ୍ଛା କୁକୁର କୁକୁରଙ୍କର କ'ଣ ଏଥିରେ ରେସ୍ପନ୍ସ ରହିବ ଟିକେ କହିବେ କି ଯାହା ଜମ କହିଲେ ଆମେ କୁକୁର ମାନେ ସେୟା କରିବୁ ବାବୁଲା କହିଲେ ଯେ ସେ କୁକୁର ମାନଙ୍କ ପାଇଁ ରୋଷେଇ କରନ୍ତି କହିକି ଆଜି ଆପଣ କହିବେ କି ଆପଣଙ୍କର ମେନ୍ୟୁରେ କ'ଣ ଅଛି ଆସନ୍ତୁ ଭାକୁର ସାଙ୍ଗେ କଥା ହେବା ଭାଇ ଟିକେ ସମୟ ଦେବେ ରାଗିବନି ଜମା ମୁଁ ଆଜି ଆଙ୍କର ହେଇଯାଇଛି ଆପଣଙ୍କ ନାଁ ଏ ସିନେମାରେ ଭାକୁର ହେଇଛି ଆପଣ ଓଡ଼ିଶା ପାଇଁ ଭାକୁରର ସବୁବେଳେ ଚାହିଦା ଅଛି ଓଡ଼ିଶାଙ୍କ ପେଟ ଓଡ଼ିଶାଙ୍କ ପେଟ ଓଡ଼ିଆଙ୍କ ପେଟ ଓଡ଼ିଆଙ୍କ ଥାଟ ଓଡ଼ିଆଙ୍କର ଘାଟ ସବୁଠି ଭାକୁରର ପ୍ରେମ ଦେଖିବାକୁ ମିଳେ ବଡ଼ ବଡ଼ ସାଇଜ୍ ଆଉ ଖାଇବା ପାଇଁ ବି ଭାରି ମୁଲାୟମ ସୋ ମୁଁ ଭାକୁର ହେଇ ଆପଣ ଭାକୁର ଖାଇଛନ୍ତି ଭାକୁର ଖୁସି ମୁଁ ତ ଦେଖିକି ମୋ ମନ ପୁରିଯାଏ ଖାଇବା ଯାଏ କଥା କାହିଁ ଯିବ ଖା ତୁ ଆଚ୍ଛା ଆପଣ ବୋଧେ ଏତେ ବର୍ଷ ଇଣ୍ଡଷ୍ଟ୍ରି ହେଇଗଲା ଆପଣଙ୍କୁ ବଟ୍ ଏବେ ଏମିତିଆ ନାଁ କେବେ ପାଇନଥିବେ କେଉଁ ସିନେମା ନା ଫାର୍ଷ୍ଟ ଟାଇମ୍ ଏଇ କ୍ୟାରେକ୍ଟରଟା ଆପଣ ଏତେ ବର୍ଷ ବୋଲି ମୋତେ ଲାଗେ ଯେ ମୁଁ କାଲି ସକାଳେ ଆରମ୍ଭ କଲି ମୁଁ ତୋଠୁ ଜୁନିୟର ବୋଲି ମୋତେ ଫିଲ୍ ହୁଏ ସମସ୍ତେ କୁହନ୍ତି କି ମିହିର ଭାଇ ଆସିବ ହଲରେ ଫିଲ୍ମରେ ମିହିର ଭାଇ ଆସିବ ମାନେ ସେଟା ସୁପର ହିଟ୍ ପରେ ଏଇଟା କ'ଣ ପାଇଁ ମାନେ ଏଇ ନାଁଟା ଆପଣଙ୍କୁ ଏଇଟା ସତରେ ଭଲ ଲାଗୁଛି ନା ଆପଣ ଖାଲି କ୍ୟାମେରାକୁ ଦେଖି ଭଲ କହିଦେବେ ନାଇଁ ଭିନ୍ନ ଲାଗୁଛି ଏଇଟା ହ୍ୟୁମର କରିବା ପାଇଁ ଚେଷ୍ଟା କରାହେଇଛି ତାପରେ ବିଭିନ୍ନ ନାଁ ସବୁ କ୍ୟାରେକ୍ଟର ମାନଙ୍କୁ ଦିଆହେଇଛି ଭାରି ଭାବିଚିନ୍ତି କରାହେଇଛି ଇଟ୍ ୱାଜ୍ ଏ ହିଟ୍ ଡ୍ରାମା ଭୁବନେଶ୍ୱରର ତୋର ଯେମିତି ନାଁଟି ହେଇଛି କୁକୁର ସେମିତି କେମିତି ଫିଲ୍ ହେଉଛି ମୋତେ ତ ବହୁତ ଭଲ ଲାଗୁଛି କାହିଁକି କୁକୁର ମୁଁ ତ ଚାହୁଁଛି ଆର ଜନ୍ମରେ ମୁଁ କୁକୁର ଜନ୍ମଟା ନିଏ ଚାହୁଁଛି କ'ଣ ତଳକୁ ଆଣେ ମୁଁ ଚାହୁଁଛି ଆର ଜନ୍ମରେ ହିରୋଇନ୍ଟେ ହେବି ବହୁତ ସୁବିଧା ମୋତେ 30 ବର୍ଷ ହେଲା ମୁଁ ଲାଇନ୍ କେମିତି ସୁବିଧା ବହୁତ ସୁବିଧା ସମସ୍ତେ ତୋ ଭଳିଆ ସମସ୍ତେ ଆଙ୍କ ଭଳିଆ ସମସ୍ତେ ସେଇଠି ସେଣ୍ଟର ହେଇଯିବ ଫୋକସ୍ ସବୁ ସେଇଠିକି ଚାଲିଯିବ ଆଉ ତେଣୁ ମୁଁ ଆର ଜନ୍ମକୁ ନା ବାବୁ ମାନେ ହିରୋଇନ୍କୁ ନେଇକି ହିରୋଇନ୍ ନା ହିରୋଇନ୍କୁ ନେଇକି ହିରୋ ହିରୋଇନ୍କୁ ନେଇକିରି ଫିଲ୍ମ ତୁ କିଏ ବେ ହିରୋଇନ୍ଙ୍କ ପାଇଁ ସବୁ ଆଉ ଯଦି ନ ହେଇପାରିଲି ମେକଅପ୍ ମେଣ୍ଟେ ହେବି ହାଉଲେ ହାଉଲେ ମେକଅପ୍ କରିବି ଆଉ ହଁ ଯେଉଁଠି ଚାହିଁଲେ ନୁହଁ ଥ୍ୟାଙ୍କ ୟୁ ଭାଇ ମୁରଲୀ ସାର୍ ଆଚ୍ଛା ହଉ ଆମେ ଆଉ ଟିକେ ପରେ ଆସିବା ମୁରଲୀ ସାର୍ ପାଖକୁ ହଁ ଥ୍ୟାଙ୍କ ୟୁ